ମୂଲ୍ୟବୋଧ କୁ ଶ୍ରେଷ୍ଠ କରି ଦେଖାଇଛନ୍ତି ମୋଦି। କ୍ୱାଡ ସମ୍ମିଳନୀ ରେ ଭାରତ କୁ ବାଇଡେନ୍ ଙ୍କ ପ୍ରଶଂସା। କରୋନା ମୁକାବିଲା ରେ ଭାରତ ସଫଳ, ଚୀନ ବିଫଳ। ଚୀନ ର ବିସ୍ତାରବାଦ ରୋକିବା କୁ କ୍ୱାଡ ରେ ରଣନୀତି। ମୋଦି କହିଲେ ଆମେରିକା ଭାରତ ମଧ୍ୟରେ ରହିଛି ବିଶ୍ୱାସର ବନ୍ଧୁତ୍ୱ। ଜାପାନରେ ଅନୁଷ୍ଠିତ ଚତୁର୍ଥ କ୍ୱାଡ ସମ୍ମିଳନୀରେ ରାଷ୍ଟ୍ରପତି ବାଇଡେନ୍ଙ୍କ ସମେତ ତିନି ରାଷ୍ଟ୍ର ମୁଖ୍ୟଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା। କ୍ୱାଡ ଅଧିବେଶନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କୋଭିଡ ମହାମାରୀକୁ ମୁକାବିଲା କରିବାରେ ସଫଳ ଭାବରେ ସାମ୍ନା କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିଥିଲେ। ମହାମାରୀ ସହ ଲଢ଼ିବାରେ ଭାରତ ସଫଳ ହୋଇଥିବା ବେଳେ ଚୀନ ଏଥିରେ ପୂରାପୂରି ବିଫଳ ହୋଇଛି ବୋଲି ମଧ୍ୟ କହିଛନ୍ତି ବାଇଡେନ୍। ମୋଦିଙ୍କ ସଫଳତା ସାରା ବିଶ୍ୱକୁ ବାର୍ତ୍ତା ଦେଲା ଯେ ଲୋକତନ୍ତ୍ରରେ ସବୁ ସମ୍ଭବ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଚୀନର ବିସ୍ତାରବାଦକୁ ରୋକ ଲଗାଇବାକୁ ହେଲେ କ୍ୱାଡ ସଦସ୍ୟମାନଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି ଏବଂ ଭାରତ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ସମ୍ମିଳନୀରେ ସହମତି ପ୍ରକାଶ ପାଇଛି। କ୍ୱାଡ ସମୂହରେ ବିଶ୍ୱ ପଟଲ ପର ଏକ ମହତ୍ୱପୂର୍ଣ୍ଣ ସ୍ଥାନ ବନା ଲିଆ ହେ। ଆଜ କ୍ୱାଡ କା ସ୍କୋପ ବ୍ୟାପକ ହୋ ଗୟା ହେ ଔର ସ୍ୱରୂପ ପ୍ରଭାବୀ ହୋ ଗୟା ହେ। ହମାରା ଆପସୀ ବିଶ୍ୱାସ, ହମାରା ଡିଟରମିନେସନ ଲୋକତାନ୍ତ୍ରିକ ଶକ୍ତିଓଂ କୋ ନଈ ଉର୍ଜା ଔର ଉତ୍ସାହ ଦେ ରହା ହେ। ଆଣ୍ଡ ପ୍ରାଇମ ମିନିଷ୍ଟର ମୋଦି, ଇଟ୍ସ ୱଣ୍ଡରଫୁଲ ଟୁ ସି ୟୁ ଅଗେନ୍ ଇନ ପର୍ସନ। ଥ୍ୟାଙ୍କ ୟୁ ଫର ୟୋର କଣ୍ଟିନ୍ୟୁଇଂ କମିଟମେଣ୍ଟ ଟୁ ମେକିଂ ସ୍ୟୁର ଡେମୋକ୍ରାସି ଇଜ୍ ଡେଲିଭର୍ଡ, ବିକଜ୍ ଦାଟ୍ସ ହୁ ଦିସ୍ ଇଜ୍ ଆବାଉଟ୍, ଡେମୋକ୍ରାସିଜ୍ ଭର୍ସସ୍ ଅଟୋକ୍ରାସିଜ୍, ଆଣ୍ଡ ୱି ହାଭ୍ ଟୁ ମେକ୍ ସ୍ୟୁର ୱି ଡେଲିଭର୍। Prime Minister Albanese, I welcome you to your first Quad meeting. Like I said, you got on the plane, you were sworn in, got on the plane, and if you fall asleep while you're here, it's okay. Russ-Ukraine युद्ध परिस्थिति मध्य क्वाड सम्मेलन रो मुख्य विषय वस्तु रहितला। तबे क्वाड सम्मेलन परे प्रधानमंत्री नरेंद्र मोदी और अमेरिका राष्ट्रपति जो बाइडेन द्विपाक्षिक आलोचना करिछंती। ଭାରତ ଓ ଆମେରିକା ମଧ୍ୟରେ ଥିବା ରଣନୈତିକ ସମ୍ପର୍କ ବିଶ୍ୱାସର ପ୍ରତୀକ ଅଟେ। ଅନେକ କ୍ଷେତ୍ରରେ ଦୁଇ ଦେଶ ଏହି ବିଶ୍ୱାସକୁ ଆହୁରି ମଜବୁତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଓ ଦ୍ୱିପାକ୍ଷିକ ସମ୍ପର୍କ ଲଗାତାର ବିସ୍ତାର ହେବାରେ ଲାଗିଛି। ଆଗକୁ ଏହା ଆହୁରି ବଢ଼ିବ ବୋଲି ମୋଦି କହିଛନ୍ତି। सकारात्मक और उपयोगी क्वाड समिट में भी साथ साथ भाग लिया। क्वाड और कल घोषित आईपीएफ इसके सक्रिय उदाहरण हैं। आज हमारी चर्चा से इस पॉजिटिव मोमेंटम को और गति मिलेगी। मुझे विश्वास है कि भारत और अमेरिका की मित्रता, वैश्विक शांति और स्थिरता, प्लेनेट की सस्टेनेबिलिटी और मानव जाति के कल्याण के लिए एक फोर्स फॉर गुड बनी रहेगी। केवल बाइडेन नुहे, जापान प्रधानमंत्री भी मोदी का खूब प्रशंसा कर प्रधानमंत्री नरेंद्र मोदी का वैक्सीन डिप्लोमेसी रा प्रशंसा सारा विश्व करुची बोली कहिचंती प्रधानमंत्री किसीदा। यहां सहित शेष होई चतुर्थ क्वाड बैठक, तबे परवर्ती बैठक ऑस्ट्रेलिया रे अनुष्ठित होबो। ब्यूरो रिपोर्ट, Argus News।